ଧାରଣା ପ୍ରସାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସରକାରଙ୍କର ଯେଉଁ ଅନୁଦାନ ନୀତି ପ୍ରଣୀତ ହୋଇଥାଏ, ସମୟକୁ ସମୟ ଯେଉଁ ସମୟ ସୀମା ଥାଏ ପିରିୟଡ଼ିକାଲ ହୋଇଥାଏ, ଯେଉଁଟାକି ବନ୍ଦ ହୋଇଯାଇଛି ଆଜିକୁ ପ୍ରାୟ 10 ବର୍ଷ ହୋଇଥିଲା। ସେଟା ହୋଇଥିଲା 2008 କରାଗଲା, 2014 କରାଗଲା, ସେମାନେ ପାଇଗଲେ। କିନ୍ତୁ ଆମେ ଯେଉଁ ରହିଗଲୁ 2008 ପର୍ଯ୍ୟନ୍ତ ଅନୁଦାନ ପାଇବା ପାଇଁ, 2008 ଭିତରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି June 8 ସୁଦ୍ଧା ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସେହି ଅନୁଦାନ ପରିସରଭୁକ୍ତ କରାଯାଉନାହିଁ। ବାରମ୍ବାର ସରକାର ଆମକୁ ସହିତ ଡାକିକିରି, ଆମ ସଂଘର ଯେଉଁ କର୍ମକର୍ତ୍ତାଙ୍କ ସହିତ ଡାକିକିରି ଆଲୋଚନା କରୁଛନ୍ତି, ହଁ ହେବ ହଁ ହେବ ଆଜିକାଲି ହେବ ବୋଲିକିରି। ତିନିଟା ନିର୍ବାଚନ ଚାଲିଗଲାଣି, ଅଥଚ ଆମର ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ରିସେଣ୍ଟଲି ଗୋଟିଏ ଆମକୁ ଯେମିତି ଚକୋଲେଟ୍ ଦେଲା ଭଳିଆ ଗୋଟେ ଚିଠି ବାହାର କଲେ ଏଇ ଜୁନ୍ ମାସରେ, ଯେ ସରକାର ଆମ ପାଇଁ କିଛି କରିବାକୁ ଯାଉଛନ୍ତି। ଆମ ଭିତରେ ଯେଉଁ ଥିଲା ଗୋଟେ ଆଶା, ତାହା 4 ଦିନ ପରେ ହଠାତ୍ କରି ସେଇଟାକୁ ପ୍ରତ୍ୟାହୃତ କରାଗଲା। ମ୍ୟାଡ଼ାମ ଆପଣ ସଂସ୍କୃତ ପଢ଼ୁଛନ୍ତି, ସଂସ୍କୃତ କଲେଜ ପଢ଼ୁଛନ୍ତି? ନା ନା, ଆମର ରାଜନୀତି ବିଜ୍ଞାନ ବିଭାଗ। ରାଜନୀତି ବିଭାଗ ପଢ଼ୁଛନ୍ତି? ଆଜ୍ଞା। ତ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାରର ଅନୁଦାନ ପରିସରଭୁକ୍ତ କରାଯାଉନାହିଁ। କଲେଜମାନଙ୍କରେ ଆମେ ମ୍ୟାନେଜମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଛୁ। ସରକାର ମଧ୍ୟ ଗୋଟେ SOP ଜାରି କଲେ ଯେ 30/11/2013 ପରେ ଆଉ କୌଣସି ମ୍ୟାନେଜମେଣ୍ଟ ଆପଏଣ୍ଟମେଣ୍ଟ ହେବ ନାହିଁ, ତା ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ଭ୍ୟାଲିଡ଼। ତା ଇଣ୍ଡାଇରେକ୍ଟଲି ସରକାର ଆମକୁ ସୂଚିତ କଲେ ଯେ ଆମେ ସେଇ ଯେଉଁ 2013 ଭିତରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ନଭେମ୍ବର ସୁଦ୍ଧା, 30 ନଭେମ୍ବର ସୁଦ୍ଧା ସେମାନେ ଏଲିଜିବୁଲ ସରକାର ଇଣ୍ଡାଇରେକ୍ଟଲି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରୁନାହାନ୍ତି। ସେଟା ବହୁତ ଦୁଃଖ ଆଉ ଆମକୁ ବହୁତ ପରିତାପ ଲାଗୁଛି। ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାର, ଆପଣଙ୍କ ବୟସ କେତେ ହେଲାଣି? ବୟସ ଆପ୍ରୋଚିଂ 50, ଆଉ 10 ବର୍ଷ ପରେ ଆଉ ମୋର ରିଟାୟାରମେଣ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ଅନୁଦାନ ଭୁକ୍ତ ହୋଇପାରିଲୁ ନାହିଁ। ଏବେ ସଂସାର ଆପଣ ଚଳୁଛି କେମିତି? ଆପଣ ଚାକିରି କରୁଛନ୍ତି? ସେଇଭଳି ପରେ ମୋ ବିଷ୍ଣ ବି ଜଣେ ସେଇ କଲେଜର ଅଧ୍ୟାପକ, ସିଏ ମଧ୍ୟ ସେଇ ଆମର ବ୍ଲକ ଗ୍ରାଣ୍ଟର ଯେଉଁ ସେଇ ପୋର୍ଟରେ ବସିଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଆମେ ଅତିବାହିତ କରୁଛୁ। ଏପର୍ଯ୍ୟନ୍ତ କୌଣସି ସରକାର ଆମ ପାଇଁ ଏଇ ଆପଣମାନଙ୍କ ମିଡ଼ିଆମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ SOP ଜାରି କରିଛନ୍ତି ସେଇଟାକୁ ଆମେ ଅଧିକା ଦେବା ପାଇଁ ଆମେ ନାହିଁ କରୁନୁ, କିନ୍ତୁ ଯାହାଟା କରୁଛନ୍ତି ଶୀଘ୍ର କରନ୍ତୁ। ଆମର ଆଉ ସାହସ, ଯେଉଁ ଧୈର୍ଯ୍ୟ ଏସବୁ ଆଉ ନାହିଁ। ଆମର ସାହସ ଧୈର୍ଯ୍ୟର ସୀମା ଟପିଗଲାଣି। ଆଉ ସରକାରଙ୍କୁ ନିବେଦନ, ଯଦି ସେମାନଙ୍କର ସେଇ ଯେଉଁ ପଦାଧିକାରୀମାନେ ଅଛନ୍ତି ସେଇମାନଙ୍କର ଯଦି ପିଲା ପୁଅ ଝିଅ ତାଙ୍କର ଯଦି ଏଇ ପୋଜିସନରେ ଥାଆନ୍ତେ, ବର୍ତ୍ତମାନ ଏଇଭଳି ଅବସ୍ଥାରେ ଥାଆନ୍ତେ, ସେମାନଙ୍କୁ କ'ଣ କଷ୍ଟ ଲାଗୁନଥାନ୍ତା? ସେମାନେ ଜାଣୁଛନ୍ତି ଆମ ପିଲାମାନେ ଠିକ୍ଠାକ୍ ଅଛନ୍ତି। ତେଣୁ ଆମେ ଯେଉଁ ରହିଗଲୁ ସେମାନଙ୍କ ଯେଉଁ ଅବସ୍ଥାରେ ଅଛୁ, ସେମାନେ ଅଭିଯୋଗ ଅଭିଯୋଗ ଆସୁଛି ଯେ ସାଂସ୍କୃତିକ କଲେଜର ପିଲା ସଂଖ୍ୟା ବହୁତ କମ୍, ସେ ବି ମାଷ୍ଟର ସଂଖ୍ୟା ଅଧିକ। ସାଂସ୍କୃତିକ କଲେଜରେ ନା ସାର୍, ସାଂସ୍କୃତିକ କଲେଜରେ ଅଛନ୍ତି, ଆମର ଜେନେରାଲ କଲେଜରେ ଯେମିତି ପଢାପଢି ହେଉଛି ସେଭଳି ସାଂସ୍କୃତିକ କଲେଜରେ ମଧ୍ୟ ସେଇଭଳି ଅଛି। କିନ୍ତୁ ପିଲା ସଂଖ୍ୟା ବହୁତ କମ୍ ରହୁଛି। ନା ନା, ପିଲା ସଂଖ୍ୟା କାହିଁ କମ୍ ରହିବ ସାର୍, ଆମର ତ ଜେନେରାଲ କଲେଜ, ସାଂସ୍କୃତିକ କଲେଜରେ ବି ବହୁତ ପିଲା ଅଛନ୍ତି, ସେଟା କମ୍ ନାହାନ୍ତି। ସେଟା ଯେଉଁ ଗୋଟିଏ କୁହାହେଉଛି ସେଟା ଠିକ୍ ନୁହେଁ, ତା ତଥ୍ୟଟା ସରକାରଙ୍କ ନିକଟରେ ଯେଉଁ ସରକାରଙ୍କୁ ନିବେଦନ କ'ଣ କରିବେ? ଆଜ୍ଞା, ସରକାରଙ୍କୁ କ'ଣ ନିବେଦନ କରିବେ? ସରକାରଙ୍କୁ ନିବେଦନ କରୁଛୁ, ଆମର ସେଇ ଯେଉଁ 2013 ଭିତରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କୁ ତୁରନ୍ତ ସେମାନଙ୍କୁ ସମାନ କାମ ପାଇଁ ସମାନ ଦରମା, ଆଉ ତା ସହିତ ସେମାନେ ଚାକିରି ସର୍ତ୍ତାବଳୀ, ସମ୍ପୂର୍ଣ୍ଣ ସର୍ତ୍ତାବଳୀ ସହିତ ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯିବ। ଆଜି ସନ୍ଧ୍ୟାରେ ବସୁଛନ୍ତି, ଇଏ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ବସୁଛନ୍ତି, କ'ଣ ରାତି ସାରା ବସିବେ ରାଜରାସ୍ତାରେ? ଆମେ ସାର୍ ନିଶ୍ଚୟ ଆମେ ପୁରା ମେଣ୍ଟାଲି ପ୍ରିପେୟାର୍ଡ଼ ହେଇଛୁ, ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ଆମେ ଜାଗା ଛାଡ଼ିକି ଯିବୁ ନାହିଁ।